ହନୁମାନ ମନ୍ଦିର ଭାଙ୍ଗିଥିବା ଅଭିଯୋଗରେ ସୁଧାଂଶୁ ଓରଫ ବାପି ଡାଙ୍ଗୁଆ ଗିରଫ। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ସାହାପୁର ପଞ୍ଚାୟତ ଅଧୀନ ଫକୀରପୁର ଚଢ଼େଇଖିଆ ପଡ଼ିଆରେ ଅବସ୍ଥାପିତ ହନୁମାନ ମନ୍ଦିର ଭାଙ୍ଗିଥିବା ଅଭିଯୋଗରେ ଅଭିଯୁକ୍ତ ସୁଧାଂଶୁ ଓରଫ ବାପି ଡାଙ୍ଗୁଆ ଗିରଫ। ବାପି ଡାଙ୍ଗୁଆଙ୍କ ଏପରି ଘୃଣ୍ୟ କାମ ବିରୋଧରେ ଶତାଧିକ ଗ୍ରାମବାସୀ ଥାନା ସମ୍ମୁଖରେ ବସିଥିଲେ, ଯାହାକୁ ନେଇ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ହନୁମାନ ଜୟନ୍ତୀ ପାଳନ ପାଇଁ ଯୁଦ୍ଧକାଳୀନ ପରିସ୍ଥିତିରେ ଚାଲିଛି ମନ୍ଦିର ନିର୍ମାଣ କାର୍ଯ୍ୟ। ଏଥିପାଇଁ ମନ୍ଦିରର ଚୁଳି ମାରିବା ଲାଗି ରାଜମିସ୍ତ୍ରୀ ଇଟା ମଧ୍ୟ ଯୋଡ଼ି ସାରିଥିଲେ। ମାତ୍ର ରାଜନୈତିକ ତଥା ବ୍ୟକ୍ତିଗତ ଆକ୍ରୋଶ ପ୍ରଦର୍ଶନ କରି ବାପି ଡାଙ୍ଗୁଆ ମନ୍ଦିର ଉପରକୁ ଚଢ଼ି ସର୍ବସମ୍ମୁଖରେ ଯୋଡ଼େଇ ଇଟାକୁ ଭାଙ୍ଗିବା ସହିତ ଗୋଡ଼ରେ ତଳକୁ ଖସେଇ ଦେଇଥିଲା। ଏଥିସହ ଅତି କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ହୋହାଲା ମଧ୍ୟ କରିଥିଲା। ସନ୍ଧ୍ୟାରେ ଥାନାରେ ଅଭିଯୋଗ କରିବା ପରେ କୌଣସି ସୁଫଳ ନ ମିଳିବାରୁ ଗ୍ରାମବାସୀଙ୍କ ଅସନ୍ତୋଷ ଉଗ୍ର ରୂପ ନେଇଥିଲା ଏବଂ ରାତି ପ୍ରାୟ 10 ଘଟିକା ସମୟରେ ଶତାଧିକ ଗ୍ରାମବାସୀ ପିରହାର ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। କେବଳ ସେତିକି ନୁହେଁ, ଟାୟାର ଜାଳି ଅଭିଯୁକ୍ତ ବିରୋଧରେ ନାରାବାଜି କରିବା ସହିତ ପୋଲିସ କର୍ମକର୍ତ୍ତାଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ମଧ୍ୟରାତ୍ରରେ ଆଇଆଇସି ଅଜୟ ମୁର୍ମୁ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ମନ୍ଦିର କମିଟିର ସଭାପତି ପଞ୍ଚାନନ ନାୟକଙ୍କ ଏତଲା କ୍ରମେ ଅଭିଯୁକ୍ତ ସୁଧାଂଶୁ ଓରଫ ବାପିଡାଙ୍ଗୁଆଙ୍କ ବିରୋଧରେ ଏକ ମାମଲା ରୁଜୁ କରିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ପ୍ରାୟ ରାତି 2 ଘଟିକା ସମୟରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଘଟଣାକୁ ନେଇ ପୋଲିସ ପ୍ରତିକ୍ରିୟାଶୀଳ ହେବା ସହିତ ଶୁକ୍ରବାର ସକାଳ ପ୍ରାୟ 9 ଘଟିକା ମଧ୍ୟରେ ଅଭିଯୁକ୍ତ ସୁଧାଂଶୁ ଓରଫ ବାପିଡାଙ୍ଗୁଆକୁ ଗିରଫ କରିଛି। ତେବେ ଡାକ୍ତରୀ ମାଇନା ପରେ କୋର୍ଟରେ ହାଜର କରାଯାଇଥିଲା ଏବଂ ମାଜିଷ୍ଟ୍ରେଟଙ୍କ ପକ୍ଷରୁ ତାଙ୍କର ବେଲ୍ ଆବେଦନ ଖାରଜ ହେବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ସୂଚନା ମିଳିଛି। ଏଇଟା ହେଉଛି 10 ବର୍ଷ ତଳର ଗୋଟେ କମିଟି, ବଜରଙ୍ଗୀ କମିଟି କରାଯାଇଥିଲା। ସେ କମିଟିରେ ସଦସ୍ୟମାନେ, ଆମ କମିଟିର ସଦସ୍ୟମାନେ ମିଶିକି 10 ବର୍ଷ ପୂର୍ବରୁ ଆମେ ମନ୍ଦିରଟାକୁ ତିଆରି କରିଥିଲୁ। ତାର ଅଧା କାମ ହେଇକି ରହିଥିଲା। ଆଉ ବାକି ଏମିତିରେ ଆମେ ପୂଜା, ହନୁମାନ ଠାକୁର କମ୍ପ୍ଲିଟ୍ କରିସାରିଥିଲୁ। ସେଇଟା ପୂଜା ପୂଜି ଆମେ ଏମିତି ବାର୍ଷିକ ଉତ୍ସବ ଏମିତି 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 ଚାଲେ। ତାପରେ ମଝିରେ ପଇସା ପତ୍ର ସର୍ଟ ପାଇଁ କମିଟି କରିପାରିଲାନି, ସେଇଟାକୁ ରଖିଦେଇଥିଲା ସ୍ଥଗିତ। ଆଜିର ଘଟଣା ହେଉଛି କ'ଣ, ଯେଉଁ ଘଟଣା ଗତକାଲି ସନ୍ଧ୍ୟାବେଳେ ଘଟିଲା, ସେଇ ଘଟଣାଟା କେବଳ ଗୋଟେ ପର୍ଟିକୁଲାର ରାଜନୈତିକ ଇସ୍ୟୁ ପାଇଁ ହେଇଛି। ଯେଉଁଥିପାଇଁ ଯେଉଁ ଆମର 5ଟି କାମରେ ମୋ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ 50 ଲକ୍ଷ ଟଙ୍କା ପର ପଞ୍ଚାୟତକୁ ଯାଏ, ସେଇ ବାବଦରେ ଏଇ ମନ୍ଦିରକୁ ମାନେ କମ୍ପ୍ଲିଟ୍ କରିବା ପାଇଁ ତାଙ୍କ ଦଳୀୟ ଲୋକ କିଛି କହିଥିଲେ ଯେ ଆମର 3 ଲକ୍ଷ ଟଙ୍କା ଦିଅ, ଆମର ଏଇଟା କମ୍ପ୍ଲିଟ୍ କରିଦେବୁ। ତେଣୁକରି ସେଇ କାମଟା ହେଇପାରିଲା ନାହିଁ ବୋଲିକି ଏଇ କାର୍ଯ୍ୟକ୍ରମଟା, କାଲିକାର ଘଟଣାଟା ସେଇଥିପାଇଁ ଘଟିଛି। ସେଇ ଫଳକଟା ସେଇ 5ଟି କାମରେ ମୋ ଓଡ଼ିଶା ନବୀନ ଓଡ଼ିଶାର ଫଳକ 3 ଲକ୍ଷ ଟଙ୍କାର ଆସିକି ସେଇ କାମ କରିବେ ବୋଲିକି ସେ ଫଳକଟା ଲଗେଇଥିଲେ। ଯେହେତୁ ସେ କାମ ହେଇପାରିଲା ନାହିଁ, ତାଙ୍କ ଭିତରେ ବିବାଦ ସୃଷ୍ଟି ହେଇକି ସେ ମାନେ ଯେଉଁ ପଇସାଟା ଆସିଥିଲା, ସେଇଟା ରିଟର୍ନ ହେଇଗଲା। ସେଇ ଫଳକକୁ ଆମେ ଯେତେବେଳେ କହିଲୁ, କମିଟି ନିଷ୍ପତ୍ତି ନେଲା। ସେଇଟା ରିଟର୍ନ ହେଇସାରିଲା ପରେ ନିଷ୍ପତ୍ତି ନେଲା କମିଟି କରିବା ପାଇଁ। କିନ୍ତୁ କମିଟି କି ସେମାନେ ଯେତେବେଳେ ବିରୋଧ କଲେ, ଆମେ କହିଲୁ ତ କମିଟି କରୁଛି, ତାହେଲେ ସେ ଫଳକଟାକୁ ଲିଭେଇଲୁ। ସେଇ ଫଳକକୁ ଲିଭେଇବା ଦ୍ୱାରା ଏଇ ଘଟଣା କାଲି କାଲି ସନ୍ଧ୍ୟାରେ ଏଇ ଘଟଣା ଘଟିଛି ସେଇ କାରଣ ପାଇଁ। ଜୟ ବଜରଙ୍ଗବାଲି ମନ୍ଦିର ଇଏ ତିଆରି ହେଉଥିଲା। ମିସ୍ତ୍ରୀ ତିଆରି କରିକି ଯାଇସାରିଲା ପରେ ଜଣେ ବ୍ୟକ୍ତି ବାପି ଡାଙ୍ଗୁଆ, ପୂର୍ବତନ ପିଏସ୍ ମେମ୍ବରଙ୍କର ସ୍ୱାମୀ, ସୁଧାଂଶୁ ଶେଖର ଡାଙ୍ଗୁଆ ତାଙ୍କର ଭଲ ନାଁ, ସେ ଆସି ମନ୍ଦିରକୁ ସିଡ଼ି ପକାଇ ଚଢ଼ି ଗାଳି ଗୁଲଜ କରି ଇଟା 10 ଖଣ୍ଡ ଗୋଡ଼ର ଗୁଇଠା ମାରି ତଳକୁ ଗଡ଼େଇ ପକାଇ, ଆମ ପିଲା ଡାକିଲେ ରହିଲା ନାହିଁ, ମୋଟରସାଇକେଲ ମାରିକି ପଳେଇଗଲା। ପିଲା ଦୌଡ଼ି ଦୌଡ଼ି ତା ପଛରେ ଯାଇଥିଲେ, ତଥାପି ରହିଲାନି। ଆମେ ଆଉ କିଛି ଉପାୟ ନ ପାଇ ନିରାଶ ହୋଇ ଆଇନର ଆଶ୍ରୟ ନେଲୁ। ଆଇନ ପାଖରେ ଯାଇକି ବସିଲୁ, ଏଫଆଇଆର୍ କଲୁ। ଆଇନ ତା ପାଖକୁ ଆସିକି ପହଞ୍ଚିଲା, ଡକେଇଲା, ସେ ଏପର୍ଯ୍ୟନ୍ତ ଗଲାନି। ତେଣୁ କରି ରାତି 3ଟା ପର୍ଯ୍ୟନ୍ତ ଆମେ ଗଣଧାରଣାରେ ବସିଲୁ। ଆଇଆଇସି ସାର୍ ଆସି, ଆମର ଯେଉଁ ଅଜୟ କୁମାର ମୁର୍ମୁ, ପ୍ରତିଶ୍ରୁତି ଦେଲା, 24 ଘଣ୍ଟା ମଧ୍ୟରେ ମୁଁ ତାକୁ ଆରେଷ୍ଟ କରିବି, ଆପଣମାନେ ଯାଆନ୍ତୁ। ଆମେ ଆଇଆଇସିଙ୍କ କଥାରେ ବିଶ୍ୱାସ କରି ଆମେ ଆଜି ଆସିଛୁ। ଏକ ଚିନ୍ତାର ବିଷୟ, ଗୋଟେ ଉଦ୍ବେଗର ବିଷୟ। ଆଉ କିଛି ଦିନ ପରେ ଆମେ ହନୁମାନ ଜୟନ୍ତୀ ପାଳନ କରିବା। ହିନ୍ଦୁମାନଙ୍କର ଆରାଧ୍ୟ ହନୁମାନଜୀଙ୍କର ମନ୍ଦିର ଭଙ୍ଗା ରହିଛି। ଫକୀରପୁର ଜଣକ ବ୍ୟକ୍ତି ମନ୍ଦିରକୁ ଉଦ୍ଦେଶ୍ୟମୂଳକ ଭାବରେ ଚଢ଼ିକି ନିଜ ଗୋଇଠାରେ ଭାଙ୍ଗିଛି ଏବଂ ବିଭିନ୍ନ ପ୍ରକାର ଅଶାଳୀନ ମନ୍ତବ୍ୟ ଦେଇଛି, ହିନ୍ଦୁ ଧର୍ମ ହିନ୍ଦୁ ବିରୋଧୀ ମନ୍ତବ୍ୟ ଦେଇଛି। ତେଣୁ ଆମେ ତୁରନ୍ତ ସେ ଦୋଷୀକୁ ଗିରଫ କରିବା ପାଇଁ ଥାନା ସମ୍ମୁଖରେ ଆନ୍ଦୋଳନ କରିଛୁ। ତିହିଡ଼ିରୁ ଗୌତମ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ ଟିଭି।